Happy birthday to you. Happy birthday to you. Happy birthday, Lavesh. ତମର ତୃତୀୟତମ ଜନ୍ମଦିନ ଅବସରରେ ଜେଜେମା, ଅଜା, ଆଈ, ବଡ଼ ବାବା, ବଡ଼ ମା, ବାବା, ମାମା, ମଉସା, ମାଉସୀ, ପିଇସା, ପିଉସୀ, ମାମୁଁ, ମାଇଁ, ଟୁବୁନ ଭାଇ, ଗେହ୍ଲି ଦିଦି, ସାଙ୍ଗସାଥି, ବିଶେଷ କରି ଆମ୍ ଟିଭି ପରିବାର ତରଫରୁ ଜଗତରନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା, ତମର ଆଗାମୀ ଚଲାପଥ କୁସୁମତେ ହେବା ସହ ଦୀର୍ଘାୟୁ କାମନା କରନ୍ତୁ।